ଆଳୁ ମାଟି ତଳେ ଫଳୁଥିବାରୁ ମାଟିକୁ ଚାଷ କରି ହାଲୁକା କରାଯିବା ଉଚିତ। ଏଥିପାଇଁ ଜମିକୁ 4ରୁ 5 ଥର ଭଲ ଭାବରେ ଓଡ଼ ଚାଷ କରିବା ଉଚିତ। ଏହାପରେ ଜମିରେ ମଇ ଦେଇ ମାଟିକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଶେଷ ଓଡ଼ ଚାଷ କରିବା ପୂର୍ବରୁ ହେକ୍ଟର ପ୍ରତି 25ରୁ 30 ଗାଡ଼ି ସଢ଼ା ଗୋବର ଖତ ଓ 25 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଉଇ କିମ୍ବା ମାଟିରୁ ଜନ୍ମୁଥିବା ପୋକ ଆଳୁ ଫସଲକୁ ଆକ୍ରମଣ କରିପାରିବେ ନାହିଁ। ଜମି ଚାଷ ସମୟରେ ଫସ୍ଫରସ୍ ସାରକୁ ମଧ୍ୟ ମାଟିରେ ମିଶାଇ ଜମି ଚାଷ କରାଯାଇପାରିବ। ବିହନ ଲଗାଇବା ପ୍ରଣାଳୀ। ଆଳୁ ବିହନ ଲଗାଇବା ପୂର୍ବରୁ ତାପମାତ୍ରା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଗଛଗୁଡ଼ିକ ବଢ଼ିବା ପାଇଁ 24 ଡିଗ୍ରୀ ସେଣ୍ଟିଗ୍ରେଡ୍ ଓ ପରେ 18 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ଆଳୁ ଚାଷ ପାଇଁ ଭଲ। ଆମ ରାଜ୍ୟ ଓଡ଼ିଶାରେ ଏହି ତାପମାତ୍ରା ନଭେମ୍ବର ମାସର ଆରମ୍ଭରେ ମିଳିଥାଏ। ଏଣୁ ନଭେମ୍ବର ମଧ୍ୟଭାଗ ସୁଦ୍ଧା ଆଳୁ ଚାଷ ଆରମ୍ଭ କରିଦେବା ଉଚିତ। 1 ବର୍ଗମିଟର ପରିମିତ ଜାଗାରେ ପ୍ରାୟ 15ଟି ପାଖାପାଖି ଗଛ ରହିବା ଆବଶ୍ୟକ। ଆଳୁ ଚାଷ କରିବା ପାଇଁ 3 ମିଟର ଓସାରର ପଟାଳି କରି ଦୁଇ ପଟାଳି ମଝିରେ ଅଧ ମିଟରର ପାଣି ନାଳ କରାଯାଏ। ପଟାଳିର 45 ସେଣ୍ଟିମିଟର ଦୂରତାରେ ସିଆର ରହେ। ଏହି ସିଆରଗୁଡ଼ିକ ପୂର୍ବ ପଶ୍ଚିମ ଆଡ଼ୁଆ ହେଲେ ଭଲ। ଏହା ଫଳରେ ଆଳୁ ଗଛ ଦିନର ସବୁ ସମୟରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପାଇଥାଏ। ସିଆରଗୁଡ଼ିକ 5ରୁ 7 ସେଣ୍ଟିମିଟର ଗଭୀର ଓ 5ରୁ 7 ସେଣ୍ଟିମିଟର ଚଉଡ଼ା ରହିବା ଆବଶ୍ୟକ। ପୂର୍ବରୁ ବିଶୋଧିତ ଆଳୁ ବିହନକୁ ସିଆରରେ 15ରୁ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଇବେ। ଆଳୁ ବିହନ ଲଗାଇ ସାରିବା ପରେ ତା ଉପରେ 2.5 ସେଣ୍ଟିମିଟର ମାଟି ଘୋଡ଼ାଇ ଦେବେ। ଏହାଛଡ଼ା ଆଳୁ ଲଗାଇବା ସମୟରେ ବଡ଼ ବଡ଼ ଗଜା ହୋଇଥିବା ଆଳୁକୁ ଅଲଗା ଧାଡ଼ିରେ ଓ ଛୋଟ ଗଜା ହୋଇଥିବା ଆଳୁକୁ ଅଲଗା ଧାଡ଼ିରେ ଲଗାଇବେ। ଆଳୁ ମଞ୍ଜି ଯେପରି ସାର ସଂସ୍ପର୍ଶରେ ନ ଆସେ, ସେଥିପ୍ରତି ଦୃଷ୍ଟି ଦେବେ। ବଡ଼ ଆକାରର ଜମି ଥିଲେ ଆଜିକାଲି ସେଥିରେ ଅଧିକ ମଜୁରୀ ଖର୍ଚ୍ଚ ନ କରି ଆଧୁନିକ ମେସିନ୍ ସାହାଯ୍ୟରେ ଆଳୁ ଲଗାଯାଇ ପାରୁଛି। ଏହି ମେସିନରେ କେବଳ ଗୋଟା ଆଳୁ ଲଗାଯାଇ ପାରିବ। ଏଥିରେ ଏକା ସଙ୍ଗେ ସିଆର ଖୋଳିବା, ଆଳୁ ଲଗାଇବା ଓ ଆଳୁ ଉପରେ ମାଟି ଢାଙ୍କିବା କାମ ହୋଇଯାଇଥାଏ।